ବନ୍ଧୁଗଣ, ଆପଣ ମୋ ପରି ଏପରି ଓଭର ଥିଙ୍କିଂ ହେଉଛି କି? ଅଯଥା ଚିନ୍ତାରେ ମାନସିକ ଭାରାକ୍ରାନ୍ତ ହେଉଛନ୍ତି କି? ତେବେ ଦେଖନ୍ତୁ ଏ ଭିଡ଼ିଓ। ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ଆଜି ମୋର ଏଇ ପ୍ରସଙ୍ଗକୁ ସ୍ୱାଗତ କରୁଛି। ଆଜି ଗୋଟିଏ ନୂଆ ପ୍ରସଙ୍ଗ ଉପରେ ଆଲୋଚନା କରିବା। ସେ ପ୍ରସଙ୍ଗଟି ହେଉଛି ଯେ ଆମେ ଅଧିକାଂଶ ସମୟରେ ଚିନ୍ତିତ ଥାଉ ଏବଂ ଏଇ ଚିନ୍ତା ଯେଉଁ ଆସେ ସେ ଚିନ୍ତିତ ହେବାର କେମିତି କଲେ ଆମେ ଚିନ୍ତାକୁ କମାଇ ପାରିବା, ଏଇ ଅଯଥା ଚିନ୍ତାକୁ କମାଇ ପାରିବା, ସେ ବିଷୟରେ ଆଲୋଚନା କରିବା। ତ ମୁଁ ଗୋଟେ ଏହାର ପ୍ରାକ୍ଟିକାଲ ଟିପ୍ସ ଦେବାକୁ ଚାହୁଁଛି। ଏଇଟା ଆପଣ କେତେ ଦୂର ବିଶ୍ୱାସ କରିପାରନ୍ତି କିମ୍ବା ନ କରିପାରନ୍ତି ଆପଣଙ୍କ ଉପରେ ନିର୍ଭର, କିନ୍ତୁ ପ୍ରକୃତରେ ସତ କଥା। ମୁଁ ପାଖାପାଖି 2 ବର୍ଷ ପୂର୍ବରୁ ବହୁତ ଚିନ୍ତାରେ ଥିଲି। ମାଇଣ୍ଡରେ ଅଯଥା ଚିନ୍ତା ଆସୁଥିଲା, କିନ୍ତୁ ଏହା ପରେ ମୁଁ ଜାଣିଲି ଏଇ ଓଭର ଥିଙ୍କିଂକୁ ସାଇଣ୍ଟିଫିକାଲି ଡିକ୍ରିଜ୍ କରିବା ପାଇଁ ଗୋଟେ ଇନଷ୍ଟ୍ରୁମେଣ୍ଟ ଅଛି, ସେଟା ଜାଣିଲି ଏବଂ ବିଭିନ୍ନ ସେଲ୍ଫ ଇମ୍ପ୍ରୁଭମେଣ୍ଟ ବୁକ୍ ପଢ଼ିଲି। ସେଇ ସେଲ୍ଫ ଇମ୍ପ୍ରୁଭମେଣ୍ଟ ବୁକ୍ରୁ କିଛି ଶିଖିଲି। ତ ବିଭିନ୍ନ ସାଇକୋଲୋଜିଷ୍ଟ ମାନେ, ଫିଲୋସୋଫର ମାନେ ବିଭିନ୍ନ ସାଇଣ୍ଟିଫିକ ଟ୍ରୁଥ ଏବଂ ଭେରିଫାଇ କରି ଏକ୍ସପେରିମେଣ୍ଟ କରି ସେ ବୁକ୍ ଲେଖିଛନ୍ତି। ତେଣୁକରି କିଛି ନା କିଛି ସତ୍ୟତା ଅଛି। ତ ସେ ବୁକ୍ର ନାଁ ତ ମୁଁ କହିପାରିବିନି ବର୍ତ୍ତମାନ, କିନ୍ତୁ ଲେଖକର ନାଁ ବି ମନେ ପଡ଼ୁନି, କିନ୍ତୁ ସେଇ ଉପାୟଟା ମୁଁ କହିଦେଉଛି। ଆଉ ସନ୍ଦୀପ ମହାଶୟଙ୍କର ଭିଡ଼ିଓ ଯେଉଁ ଓଭର ଥିଙ୍କିଂ ବିଷୟରେ ଅଛି 3-4ଟି ପାର୍ଟ, ଏଇଟା ବି ଭଲ ଉପାଦେୟ ଇନଷ୍ଟ୍ରୁମେଣ୍ଟ ବୋଲି ମୋତେ ଲାଗେ। ତ ଏଇଟା ତ ମୁଁ ବିଭିନ୍ନ ଭିଡ଼ିଓରେ ତାଙ୍କ ବିଷୟରେ କହିଛି। ଆଉ ତାପରେ ମୁଖ୍ୟ କଥା ହେଲା କିପରି ଆମେ ଡିକ୍ରିଜ୍ କରିବା। ତ ଡିକ୍ରିଜ୍ କିପରି ଆମ ଓଭର ଥିଙ୍କିଂକୁ ଡିକ୍ରିଜ୍ କରିବା। ତ ଫାର୍ଷ୍ଟ ମୁଁ କହିଦେଉଛି ଯେ ଓଭର ଥିଙ୍କିଂ ଖରାପ ନୁହଁ। ୟେସ୍, ଓଭର ଥିଙ୍କିଂ ଇଜ୍ ନଟ୍ ଅଲୱେଜ୍ ବ୍ୟାଡ୍। ଓଭର ଥିଙ୍କିଂ 2 ପ୍ରକାର ହୋଇଥାଏ। ଫାର୍ଷ୍ଟ କ୍ୟାଟେଗୋରିଜ୍ ହେଉଛି ଓଭର ଥିଙ୍କିଂ ଯଦି ଆପଣ ରାଇଟ୍ ପ୍ରୋସେସରେ ରାଇଟ୍ ୱେରେ କରୁଛନ୍ତି, ତେବେ ଆପଣ ସେଇଟା ସାଇଣ୍ଟିଫିକ ଥିଙ୍କିଂ ଅଟେ। ଯଦି ଓଭର ଥିଙ୍କିଂଟା ରାଇଟ୍ ୱେରେ ହୋଇ ନ ପାରୁଛି, ବିଭିନ୍ନ ଡାଇମେନସନ୍ ହେଉଛି, ତାହେଲେ ସେଇଟା ରାଇଟ୍ ଥିଙ୍କିଂ ନୁହେଁ, ସେଇଟା ଓଭର ଥିଙ୍କିଂ କୁହାଯିବ। ଆଉ ସେଇଟା ନେଗେଟିଭ ପାଟର୍ନସ୍ ହିଁ କୁହାଯିବ। ସପୋଜ ଉଦାହରଣ ସ୍ୱରୂପ ଗୋଟେ ଥଟ୍ ଆସିଲା ମୋ ମନକୁ ଯେ ମୁଁ ବର୍ତ୍ତମାନ ବାହାରକୁ ଯିବି, ବୁଲି ଯିବା ପାଇଁ ଯିବି। ତ ପୁଣି ଥଟ୍ ଆସିବ, ନା ଯିବିନି, ମୁଁ ବର୍ତ୍ତମାନ କିଛି ପଢ଼ାପଢ଼ି କରିବି। ପୁଣି ଥଟ୍ ଆସିବ, ମୁଁ ନୂଆ ସାର୍ଟଟିଏ କିଣିଲେ ଭଲ ଲାଗିବ କି। ପୁଣି ଭାବି ମୋର ପଇସା ପତ୍ର ଅଭାବ ଅଛି, କ'ଣ କଲେ ହେବି। ପୁଣି ଭାବି କେତେ ପାଠ ପଢ଼ିବି, ଆଉ ପଢ଼ିବି ନାହିଁ। ଏମିତି ଦେଖନ୍ତୁ, ମୋ କହିବା ଅର୍ଥ ହେଉଛି ଗୋଟେ ଥିଙ୍କିଂ ଆସିଲା, ସେଇ ଥିଙ୍କିଂର ନେକ୍ସଟ ଥିଙ୍କିଂର କୌଣସି ରିଲେସନ୍ ନଥିବ,
କିମ୍ବା ଯଦି ବି ରିଲେସନ୍ ଥିବ ତାର କୌଣସି ଡାଇରେକ୍ସନ୍ ଆଇଡେଣ୍ଟିଫାଏ ରାଇଟ୍ ଡାଇରେକ୍ସନ୍ ଆଇଡେଣ୍ଟିଫାଏ ହେଉନଥିବ, ଏପରି ଯଦି ଥିଙ୍କିଂ ହେଲା, ଜାଣିଲେ ଯେ ଏଇ ଥିଙ୍କିଂଟା ଓଭର ଥିଙ୍କିଂଟା ରାଇଟ୍ ୱେ ଡାଇରେକ୍ସନ୍ ନାହିଁ, ଏଇଟା ନେଗେଟିଭ୍ ପାଟର୍ନ। ଗୋଟିଏ ଥିଙ୍କିଂ ଆସୁଛି ଗୋଟିଏ ଟପିକ୍ ପାଇଁ, ଆଉ ଗୋଟେ ଥିଙ୍କିଂ ଆସୁଛି ଅନ୍ୟ ଟପିକ୍ ପାଇଁ, ଏମିତି ବିଭିନ୍ନ ଟପିକ୍ ଆସୁଛି। ଆମେ ଏଇଟା କହିବା ନେଗେଟିଭ୍ ପାଟର୍ନ ବୋଲି କହିବା। କିନ୍ତୁ ଆଉ ଗୋଟେ ଓଭର ଥିଙ୍କିଂ ଯଦି ୱାନ୍ ୱେରେ ଅଛି, ଗୋଟେ ଥିଙ୍କିଂ ବେସ୍ ସପୋଜ ଧରାଯାଉ ମୁଁ ଥିଙ୍କିଂ କଲି ମୁଁ ବର୍ତ୍ତମାନ ବାହାରକୁ ବୁଲି ଯିବି ଯଦି ଗଲେ କ'ଣ କରିବି, ସାବୁନ ଗୋଟେ ଆଣିବି ସପୋଜ, ତାପରେ ଟୁଥପେଷ୍ଟ ଆଣିବି, ତାପରେ ହଁ ମୁଁ ବିସ୍କୁଟ୍ ପ୍ୟାକେଟ୍ଟା ଆଣିବି, ହଁ ଟିକେ ବୁଲାବୁଲି କଲେ ଭଲ ହେବ, ଏମିତି ଆସିଥିଲା ସେଇ ଗୋଟିଏ ୱେରେ ଯିବ। ଏଇଟା ହେଉଛି ଓଭର ଥିଙ୍କିଂ ସାଇଣ୍ଟିଫିକ୍ ୱେ। ତ ମୋ କହିବା କଥା ହେଲା ଓଭର ଥିଙ୍କିଂ ଯେତେବେଳେ ନେଗେଟିଭ୍ ପାଟର୍ନ ହୁଏ, ସେ ନେଗେଟିଭ୍ ପାଟର୍ନକୁ କିପରି ଆମେ ଡିକ୍ରିଜ୍ କରିବା ଏବଂ କନଷ୍ଟ୍ରକ୍ଟିଭ୍ ୱେରେ କିଭଳି ଆମେ ସାଇଣ୍ଟିଫିକ୍ ଥିଙ୍କିଂ କରି ନିଜକୁ ନିଜେ ଇମ୍ପ୍ରୁଭ୍ କରିବା। ତ ଏଥିପାଇଁ ମୁଁ କହୁଛି, ତ କ'ଣ କରିବେ, ଏଇଟା ମୁଁ କରିଛି ତେଣୁକରି କହୁଛି। ଏଇ ଜିନିଷଟା କୌଣସି ମୁଁ ଆପଣଙ୍କୁ ଦେଖାଇବା ପାଇଁ କହୁନି କି ବାହାସ୍ପଟି ମାରିବା ପାଇଁ କହୁନି, ଏଇଟା ପ୍ରକୃତରେ ସତ କଥା। କ'ଣ ଦେଖନ୍ତୁ, ଆପଣ କ'ଣ କରିବେ, ଗୋଟିଏ କାଗଜ ଆଣିବେ, ତ ତାକୁ ଗୋଟେ ପେପରଟି ଆଣିବେ, ସେ ପେପରରେ ପେନ୍ରେ ଲେଖିବେ। ଦିନକୁ ଜଷ୍ଟ 5 ମିନିଟ୍ କରନ୍ତୁ। ଫାଷ୍ଟ ଷ୍ଟେଜରେ ଦେଖିବେ, ଲେଖିବେ ଯାହା ବି ଥଟ୍ ଆସୁଛି, ରିପିଟେଡ଼ଲି ଆସୁଛି, ଟିକେ ଲେଖିବେ, ଯାହା ଥଟ୍ ଆସୁଛି ଲେଖିବେ। ଲେଖି ସାରିଲା ପରେ ନେକ୍ସଟ ଡେ ପୁଣି ଦେଖିବେ, ପୁଣି ଲେଖିବେ। ଏମିତି ଟିକେ 5 ମିନିଟ୍ ଟାଇମ୍ ଦିଅନ୍ତୁ ନିଜକୁ, ନିଜ ପାଇଁ, ନିଜ ଚିନ୍ତାକୁ କମାଇବା ପାଇଁ। ଦେଖିବେ ଆଜି ମନେକର ଯେଉଁ ଲେଖିବେ, ତାର 10 ଦିନ ପରେ, 20 ଦିନ ପରେ, ମାସେ ପରେ, 2 ମାସ ପରେ, 3 ମାସ ପରେ, 5 ମାସ ପରେ, 6 ମାସ ପରେ ଯେଉଁ ରଖିଥିବେ, ଦେଖିବେ ଆଉ ଯାହା ଲେଖିଥିଲେ ଦେଖିବେ ଜାଣିବେ ଯେ ମୁଁ ଯେଉଁ କଥା ପାଇଁ ଚିନ୍ତା କରୁଥିଲି, ପ୍ରକୃତରେ ସେଇ କଥା ମୋ ଲାଇଫ୍ରେ କେତେ ଇମ୍ପୋର୍ଟାନ୍ସ ଅଛି, କେତେ ଭ୍ୟାଲ୍ୟୁ ଅଛି, କେତେ ଏଥିକ୍ସ ଅଛି। ତ କ'ଣ ହୁଏ ନା, ପ୍ରକୃତରେ ଲାଇଫ୍ରେ ଆମେ ଥରେ ଛୋଟିଆ କଥାକୁ ମଧ୍ୟ ବଡ଼ ଭାବେ ଚିନ୍ତା କରିଥାଉ ଏବଂ ସେ ବଡ଼ କଥା ଅଧିକା ଚିନ୍ତା କରିଥାଉ, କିନ୍ତୁ ସେ କଥା ଗୁଡ଼ାକ ନିଜ ଲାଇଫ୍ରେ ସେତେ ଭ୍ୟାଲ୍ୟୁ ଏଡ୍ କରିନଥାଏ, କିନ୍ତୁ ଆମେ ଅଯଥା ଭାବରେ ଇମ୍ପୋର୍ଟାନ୍ସ ଦେଇଥାଉ। ସେଇଟା ଆପଣ ଜାଣିପାରିବେ ଯେ 5 ମାସ ପରେ, 10 ମାସ ପରେ ଦେଖିଲା ପରେ ସେଇ ଥଟ୍କୁ ଆପଣ ନିଜେ ପଢ଼ି ଜାଣିପାରିବେ ଯେ ପ୍ରକୃତରେ ମୁଁ କେତେ ବୋକା ଥିଲି, କେତେ ଫୋଲିସ୍ ଥିଲି, ନିର୍ବୋଧ ଥିଲି, ଲେଲା ଥିଲି, ବେଡ଼ା ଥିଲି। ତ ଏହିପରି କଥାକୁ ମୁଁ ଗୁରୁତ୍ୱ ଦେଉଥିଲି। ନିଜେ ଜାଣିବେ, ତାପରେ ନିଜକୁ ନିଜେ ହସିବେ, ନିଜକୁ ନିଜେ ଭାବିବେ ମୁଁ କେତେ ଭୁଲ କାମ କରୁଥିଲି। ଏମିତି ମାଇଣ୍ଡ ମ୍ୟାଚର୍ ହେଇଯିବ ଏବଂ ନିଶ୍ଚିତ ଭାବରେ ଥଟ୍ କମିବ। ଏଇଟା ଫାର୍ଷ୍ଟ ପଏଣ୍ଟ ଗଲା। ସେକେଣ୍ଡ ପଏଣ୍ଟରେ ଆପଣ ଯେତେବେଳେ ଦେଖିବେ ଲେଖିଥିବା ନିଜର ଥଟ୍କୁ, ଥଟ୍ ଅବଜର୍ଭେସନ୍, ଏଇଟା ହେଲା ଥଟ୍ ଅବଜର୍ଭେସନ୍କୁ ଦେଖିବେ, ସେତେବେଳେ ଜାଣିପାରିବେ ଯେ ନିଜର ମାଇଣ୍ଡ ପ୍ରକୃତରେ ଦିନକୁ କେଉଁ କେଉଁ ବିଷୟରେ ଇନଭଲ୍ଭ ହେଉଛି। ନିଜର ମାଇଣ୍ଡକୁ ରିଡ଼ିଂ କରିପାରିଲେ ତା ଦ୍ୱାରା ଆପଣ ଜାଣିପାରିବେ ଯେ ପ୍ରକୃତରେ ଏମିତି ଯଦି ଭାବିବି ଏଇ କଥା ଗୁଡ଼ିକୁ, ମୁଁ ଲାଇଫ୍ରେ କେତେ ଦୂର ଆଗକୁ ଯିବି, ନିଜେ ଜାଣିପାରିବେ। ଆପେ ଆପେ ନିଶ୍ଚିତ ଭାବରେ ଥଟ୍ କମିବ। ସପୋଜ ଉଦାହରଣ ସ୍ୱରୂପ 2 ବର୍ଷ ପୂର୍ବରୁ ଯେଉଁ ଥଟ୍ ଗୁଡ଼ିକ ଲେଖିଥିଲି 2018, 19, 20ରେ, ସେ ଥଟ୍କୁ ଯେତେବେଳେ ବର୍ତ୍ତମାନ ଦେଖେ, ସେଟା ତ ବର୍ତ୍ତମାନ ଚିରି ଦେଇ ସାରିଲିଣି, କିନ୍ତୁ ଯେତେବେଳେ ଦେଖିଲି ମୋତେ ଲାଗିଲା ମୁଁ ଯେଉଁ କଥା ପାଇଁ ଚିନ୍ତା କରୁଥିଲି ପ୍ରକୃତରେ ସେ କଥା ପ୍ରକୃତରେ ମୋ ଲାଇଫ୍ରେ କେତେ ଇମ୍ପୋର୍ଟାନ୍ସ ଥିଲା ଏବଂ ମୁଁ ଦେବା କଥା କି ନ ଦେବା କଥା ନିଜେ ଜାଣିପାରିଲି। ସେଲ୍ଫ ରିୟଲାଇଜ୍ ହେଲା, ଯାହାଦ୍ୱାରା ନିଜେ ଥଟ୍ ନିଜକୁ ନିଜେ କହିପାରିବେ।
ଏହାଦ୍ୱାରା ଅନ୍ୟ ମାନେ ନିଜ ଥଟ୍ ବି ଜାଣିପାରିବେ ନାହିଁ, କାରଣ ସିକ୍ରେଟ୍ରେ ଲେଖିବେ, ଦେଖିବେ, ଯାହା ବି ଥଟ୍ ଆସିବେ ଲେଖିବେ, କିଛି କଥା ନାହିଁ। ଆଉ ମୁଁ ଭାବୁଛି ଯେ ଆପଣମାନେ ନିଶ୍ଚିତ ଏଇ ଏକ୍ସପେରିମେଣ୍ଟକୁ କରିବେ। ଏଇଟା ଗୋଟେ ଥଟ୍ ଅବଜର୍ଭେସନ୍ ସହିତ ଗୋଟେ ମେଡ଼ିଟେସନ୍ ଭଳିଆ, କାରଣ ମେଡ଼ିଟେସନ୍ ଯେପରି ମାଇଣ୍ଡକୁ ଆମେ ଜାଣିପାରିଥାଉ, କଣ୍ଟ୍ରୋଲ୍ କରିପାରିଥାଉ, ଏହାଦ୍ୱାରା ବି ନିଜ ଥଟ୍କୁ ଜାଣିପାରିଥାଉ। କାରଣ ମାଇଣ୍ଡ ମିନ୍ସ ଥଟ୍, ମେମୋରି। ୱିଥାଉଟ୍ ଥଟ୍, ୱିଥାଉଟ୍ ମେମୋରି ମାଇଣ୍ଡର କୌଣସି ଆଇଡେଣ୍ଟିଫିକେସନ୍ ନାହିଁ। ମେଡ଼ିଟେସନ୍ ଯେପରି ମାଇଣ୍ଡ କଣ୍ଟ୍ରୋଲ୍ କରାଯାଏ, ଏଇ ଥଟ୍ ଅବଜର୍ଭେସନ୍ ମଧ୍ୟ ଠିକ୍ ସେପରି। ଏଇଟା ବି ଥଟ୍ ଡିକ୍ରିଜ୍ ହେବ, ଓଭର ଥିଙ୍କିଂ ରାଇଟ୍ ୱେରେ ହେବ, ଜାଣିପାରେ। ଆଉ ମାଇଣ୍ଡ ମେକିଂ ହେବ, ମାଇଣ୍ଡ ମ୍ୟାପିଂ, ଆମେ ୱାନ୍ ଡାଇରେକ୍ସନ୍ ୱେରେ ଥିଙ୍କିଂ ହେବ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତେବେ ଏଇଟା ଜଣାଇବା ପାଇଁ ଅନ୍ୟ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ନିଜେ ଲାଇକ୍ କରନ୍ତୁ ଏବଂ ନିଜେ କିଛି କରି ନିଜେ ଏଇ ଥଟ୍ ଅବଜର୍ଭେସନ୍ ଲେଖାଲେଖି କରି ଆପଣ କମେଣ୍ଟ ଦିଅନ୍ତୁ କେତେ ଦୂର ସେଇଟା ହେଇପାରିଛି। ଆଉ ମୁଁ ଚାହୁଁଛି ଆପଣ ନିଜ ଲାଇଫ୍ରେ ଏଇଟା କରିବାକୁ ଚେଷ୍ଟା କରିବାକୁ। ଧନ୍ୟବାଦ।